ଓଡ଼ିଶା ପ୍ଲସ୍ ଖବର ହିଁ ବାହାପୁର ନିକଟ ଭୁବନେଶ୍ୱର ଧଳ ଉଚ୍ଚ ବିଦ୍ୟାଳୟରେ ସଦର ବିଧାୟକଙ୍କ ପରିଦର୍ଶନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସଦସ୍ୟ ଅଞ୍ଚଳର ଭୁବନେଶ୍ୱର ଧଳ ହାଇସ୍କୁଲରେ ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ସମୟରେ ବିଧାୟକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ବେଶ କିଛି ସମୟ କଟାଇବାର ଦେଖିବାକୁ ମିଳିଥିଲା। ଏହି ସମୟରେ ବିଧାୟକ ଛାତ୍ରଛାତ୍ରୀମାନଙ୍କଠାରୁ କେତୋଟି ସାଧାରଣ ପ୍ରଶ୍ନର ଉତ୍ତର ମାଗିଥିଲେ। ସାଧାରଣ ପ୍ରଶ୍ନର ଉତ୍ତର ନ ମିଳିବାରୁ ବିଧାୟକ କିଛି ନୈରାଶ୍ୟଜନକ ମନୋଭାବ ରଖିଥିଲେ। ବିଧାୟକଙ୍କର ଏହିପରି ସ୍କୁଲ ପରିଦର୍ଶନକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ଅଭିଭାବକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ମହେଶ୍ୱର ସାମ୍ବାଦ ରିପୋର୍ଟ ଓଡ଼ିଶା ପ୍ଲସ୍। ଭାରତର ପ୍ରଥମ ନାଗରିକତା ଅବଲମ୍ବନ କରିଛନ୍ତି ମହାମହିମ ମାନ୍ୟବନ୍ତୁ ଆଜ୍ଞା। ଥ୍ୟାଙ୍କ ୟୁ।